ବର୍ତ୍ତମାନ ଆମେ ଅଛୁ ବୈଶାଳୀ ଜିଲ୍ଲାରେ, ଯେଉଁଠି ଭଗବାନ ମହାବୀର ଜୈନଙ୍କର ଜନ୍ମସ୍ଥାନ, ଯେଉଁଠି ଭଗବାନ ଗୌତମ ବୁଦ୍ଧଙ୍କର ଆଗମନ ହୋଇଥିଲା, ଯିଏ ବିଶ୍ୱକୁ ପ୍ରଥମ ଗଣତନ୍ତ୍ରର ଜ୍ଞାନ ଦେଇଥିଲେ, ଏବଂ ଯେଉଁଠି ରାମାୟଣ ଯୁଗର ରାଜା ବିଶାଳଙ୍କ ନାମର ନାମିତ ହେଲା ଏହି ଜିଲ୍ଲା। କାହିଁକିନା ଆସନ୍ତା 3 ତାରିଖରେ ଏଠି ହେବା ପାଇଁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟର ମତଦାନ, ତେବେ ଅଗଷ୍ଟ ମାସିକି ପହଞ୍ଚିଛି ଏହି ଜିଲ୍ଲାରେ, ଏବଂ ଜାଣିବାକୁ ଆମେ ଚେଷ୍ଟା କରିବା ଏଠାକାର ଭୋଟରମାନଙ୍କର କ'ଣ ରହିଛି ମୁଡ୍ ଏବଂ କେଉଁ ପ୍ରସଙ୍ଗକୁ ନେଇକି ସେମାନେ ଭୋଟ ଦେବା ପାଇଁ ଯିବେ। ବିହାର ଐତିହାସିକ ନଗରୀ ବୈଶାଳୀରେ ହେବା ପାଇଁ ଯାଉଛି ମହା ଟକ୍କର। ଆସନ୍ତା 3 ତାରିଖରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଏହି ଜିଲ୍ଲାରେ ହେବ ହାଇ ଭୋଲ୍ଟେଜ ମତଦାନ। ଜିଲ୍ଲାରେ ଥିବା 8ଟି ବିଧାନସଭା ଆସନରୁ 6ଟି ଆସନ ହାଜିପୁର, ଲାଲଗଞ୍ଜ, ବୈଶାଳୀ, ରାଜାପାକର, ରାଘପୁର ଓ ମନରେ ହେବ ମତଦାନ, ଯେଉଁଥିରେ ଗୋଟିଏ ଆସନ ରାଘପୁରରୁ ନିର୍ବାଚନ ଲଢୁଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ଏହା ପୂର୍ବରୁ 2015 ବିଧାନସଭା ନିର୍ବାଚନରେ ଏହି 6ଟି ଆସନରେ ଜନତା ଦଳ ପରିବାର ମେଣ୍ଟ କରି ନିର୍ବାଚନ ଲଢିଥିବା ବେଳେ NDA ଓ କଂଗ୍ରେସ ଏକାକୀ ନିର୍ବାଚନ ଲଢିଥିଲେ, ଯେଉଁଥିରେ BJP ଓ LJPକୁ ଗୋଟିଏ ଲେଖାଏଁ ଆସନ ମିଳିଥିବା ବେଳେ RJD ଓ JDUକୁ 2ଟି ଲେଖାଏଁ ଆସନ ମିଳିଥିଲା। ହେଲେ ଏଥର NDA, UPA ମହାମେଣ୍ଟ ଓ LJP ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଏହି ଐତିହାସିକ ନଗରୀରେ ଶିକ୍ଷା, ରୋଜଗାର, ଚାଷୀ, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ବିକାଶ ପ୍ରସଙ୍ଗକୁ ଆଧାର କରି ଭୋଟ ଦେବା ପାଇଁ ଭୋଟରମାନେ ମନ ସ୍ଥିର କରିଛନ୍ତି। କୃଷିର ବିକାଶ, ଶିକ୍ଷା, ରୋଜଗାର ଓ ପର୍ଯ୍ୟଟନସ୍ଥଳୀର ବିକାଶକୁ ମୂଳ ପ୍ରସଙ୍ଗ କରିଛନ୍ତି ଏଠାକାର ଭୋଟର, ଯାହାକୁ ଆଧାର କରିକି ସେମାନେ ଭୋଟ ଦେବା ପାଇଁ ଯିବେ। ଏହି ଜିଲ୍ଲା 2ଟି ଲୋକସଭା ସଂସଦୀୟ କ୍ଷେତ୍ର ବୈଶାଳୀ ଓ ହାଜିପୁରରେ ବିଭାଜିତ ହୋଇଥିବା ବେଳେ ଏଥିରେ 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏହା ହେଉଛି କୃଷି ଓ ପର୍ଯ୍ୟଟନ ପ୍ରାଧାନ୍ୟ ଅଞ୍ଚଳ। ଏହାର ଅନେକ ଇତିହାସ ରହିଛି। ରାମାୟଣ ଯୁଗର ରାଜା ବିଶାଳଙ୍କ ନାମରେ ନାମିତ ହୋଇଛି ଏହି ଜିଲ୍ଲା। ଏହା ବିଶ୍ୱକୁ ପ୍ରଥମ ଗଣତନ୍ତ୍ରର ଜ୍ଞାନ ଦେଇଥିବା ବେଳେ ଏଠି ଖ୍ରୀଷ୍ଟପୂର୍ବ 599ରେ 24ତମ ଜୈନ ଧର୍ମ ପ୍ରଚାରକ ଭଗବାନ ମହାବୀରଙ୍କ ଜନ୍ମ ମଧ୍ୟ ହୋଇଥିଲା। ଖାଲି ଏତିକି ନୁହେଁ, ଶାନ୍ତିର ପ୍ରତୀକ ଭଗବାନ ଗୌତମ ବୁଦ୍ଧ ଅନେକ ଥର ଏଠି ଗସ୍ତ କରିଥିଲେ। ଗୌତମ ବୁଦ୍ଧଙ୍କ ଶେଷ ଗସ୍ତ ପରେ ମୌର୍ଯ୍ୟ ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 3ୟ ଶତାବ୍ଦୀରେ ଏଠି ଅଶୋକ ସ୍ତମ୍ଭର ନିର୍ମାଣ କରିଥିଲେ, ଯାହା ଏବେ ଭାରତୀୟ ସମ୍ବିଧାନର ପ୍ରତୀକ। ଏଠି ବୌଦ୍ଧ ଓ ଜୈନ ଧର୍ମର ଅଧିକ ପ୍ରଚଳନ। ଏହି ଜିଲ୍ଲା ଯେତିକି ନିଜ ଇତିହାସ ପାଇଁ ବିଶ୍ୱରେ ମାନ୍ୟତା ପାଇଛି, ସେତିକି ନିର୍ବାଚନ ପାଇଁ ମଧ୍ୟ ଚର୍ଚ୍ଚାରେ ଅଛି। ତେବେ ନିର୍ବାଚନକୁ କ'ଣ ରହିଛି ଏଠିକାର ଭୋଟରଙ୍କ ମୁଡ୍, ଶୁଣନ୍ତୁ। ପରିବର୍ତ୍ତନ ସିର୍ଫ କାଗଜ ପେ ନାହିଁ ହୋତା, ଅଗର ଧରାତଲ ପେ ପରିବର୍ତ୍ତନ ହୋ ଉସକୋ ପରିବର୍ତ୍ତନ ବୋଲତେ ହୈଁ। ଶିକ୍ଷା କହାଁ ଚଲା ଗିଆ ଏ ଆପକୋ ଖୁଦ ପତା ହୈ। ଅଭିକେ ସରକାର ଯୋ ଭି ହୈ ଶିକ୍ଷାକୁ କହାଁ ଲେକର ଚଲା ଗିଆ ଓ ହମ ଲୋକ ଦେଖ ରହେ ହୈଁ। खिचड़ी पैसा बांटने से शिक्षा नहीं आता है, इसलिए हमको सही शिक्षा चाहिए, सही रोजगार चाहिए और सही विकास चाहिए। सर मैं विकास के मुद्दे पर हूँ, जो मालिक जो विकास देगा सरकार उसी का साथ मैं अपना विकास में। सर मुझे कल कारखाना फैक्ट्री चाहिए, किसी बच्चे को घर में जो बच्चे लोग हैं उनको नौकरी चाहिए, कुछ ऐसी सवाल है जो सर चाहिए, जो अभी महंगाई कहाँ लेकर चला गया लोगों को पीछे, वो सब देखा जाए सर। अकाहत में कहा हुआ जे सर क्या देखे, तुम भी लूटो हम भी लूटे, लूटने की आज़ादी है। सबसे बेसी तो वो लूटा है सर जिसके तन पर खादी और खाकी है। देश को लूटने में तो सबसे पहला उन्हीं लोग का हाथ है, अभी क्या हम आप अब लूटेंगे। 94 आसन पर आसंता 3 तारीख रे हेबो द्वितीय पर्याय मतदान। 17 जिल्ला रे एही मतदान हेबा को थीबा बेले एहा पूर्वरु जोरदार आरंभ हो जाइछि प्रचार। ତେବେ ବିହାରବାସୀ କାହା ମୁଣ୍ଡରେ ବିଜୟୀ ମୁକୁଟ ପିନ୍ଧାଉଛନ୍ତି ତାହା ନଭେମ୍ବର 10ରେ ଜଣାପଡ଼ିବ। ବୈଶାଳୀରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।